କିମ୍ବଦନ୍ତୀ ସଙ୍ଗୀତକାର ଗାୟକ ବାପି ଲେହେରି, ଯିଏକି ବଲିଉଡ଼ର ଡିସ୍କୋ ରାଜା ଭାବେ ଜଣାଶୁଣା, ମଙ୍ଗଳବାର ରାତିରେ ମୁମ୍ବାଇର ଏକ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ସେ 69 ବର୍ଷ ବୟସରେ ଥିଲେ। ଆସନ୍ତାକାଲି ଫେବୃଆରୀ 17ରେ ତାଙ୍କ ପୁଅ ବାପା ଲେହେରିଙ୍କ ଆମେରିକାରୁ ପହଞ୍ଚିବା ପରେ ବାପି ଲେହେରିଙ୍କ ଅନ୍ତିମ ସଂସ୍କାର ହେବ ବୋଲି ଗାୟକଙ୍କ ପରିବାର କହିଛନ୍ତି। ଲାହିରିଙ୍କ ମୃତ୍ୟୁକୁ ନିଶ୍ଚିତ କରିବା ସହ ଡାକ୍ତରଖାନା ଏକ ସରକାରୀ ସୂଚନା ଜାରି କରି କହିଛି ଯେ ସେ ଓଏସ୍ଏ, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ ଏବଂ ଛାତି ସଂକ୍ରମଣରେ ପୀଡ଼ିତ ଥିଲେ। ଏଥିସହ ସେ 29 ଦିନ ପାଇଁ ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସୁସ୍ଥ ହୋଇ 15 ଫେବୃଆରୀରେ ଘରେ ଡିସ୍ଚାର୍ଜ ହୋଇଥିଲେ। ତେବେ ଘରେ ଗୋଟିଏ ଦିନ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କ୍ରିଟିକେୟାର ହସ୍ପିଟାଲ ଜୁହୁକୁ ଫେରାଇ ଅଣାଯାଇଥିଲା। ରାତ୍ରି ପ୍ରାୟ 11:45ରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଗତ 1 ବର୍ଷ ପାଇଁ ଓଏସ୍ଏ ଥିଲା। ଡାକ୍ତରଙ୍କ ଚିକିତ୍ସାରେ ତାଙ୍କୁ ଏକାଧିକ ଥର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବଲିଉଡ୍ ଅଭିନେତା ଅଜୟ ଦେବଗନ ଏବଂ ଚଳଚ୍ଚିତ୍ର ନିର୍ମାତା ହଂସଲ ମେହେତା ଏବଂ ଅଶୋକ ପଣ୍ଡିତ ସୋସିଆଲ ମିଡିଆରେ ଭେଟେରାନ୍ ସଙ୍ଗୀତକାରଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଥିବା ପ୍ରଥମ ସେଲିବ୍ରିଟିଙ୍କ ମଧ୍ୟରେ ଥିଲେ। ପଣ୍ଡିତ କହିଛନ୍ତି ଯେ ରକ୍ଷଷ୍ଟାର ଲାହେରିଙ୍କ ମୃତ୍ୟୁ ବିଷୟରେ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତୁମର ସଙ୍ଗୀତ ସବୁବେଳେ ଆମ ହୃଦୟରେ ରହିବ। ଏକ ବିଜ୍ଞାପନରେ ଲାହେରିଙ୍କ ସହ କାମ କରିବାର ସୁଯୋଗ ପାଇଥିବା ମେହେଟା ଲେଖିଛନ୍ତି ଯେ ଅନ୍ୟ ଏକ କିମ୍ବଦନ୍ତୀ ଚାଲିଯାଇଛି। ଦେବଗନ ଟ୍ୱିଟ୍ କରି କହିଛନ୍ତି, ବାପିଦା ବ୍ୟକ୍ତିଗତ ଭାବରେ ଏତେ ଭଲ ପାଉଥିଲେ, କିନ୍ତୁ ତାଙ୍କ ସଙ୍ଗୀତରେ ଏକ ଧାର ଥିଲା। ଗତବର୍ଷ ଲାହିରିଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେତେବେଳେ ଭେଟେରାନ୍ଙ୍କୁ ସାମାନ୍ୟ କୋଭିଡ୍ ଲକ୍ଷଣ ଚିହ୍ନଟ କରାଯାଇଥିଲା। ଏବଂ ତାଙ୍କୁ ସତର୍କତାମୂଳକ ପଦକ୍ଷେପ ଭାବେ ବ୍ରିଜ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1970ରୁ 80 ଦଶକର ଚଲତେ ଚଲତେ, ଡିସ୍କୋ ଡ୍ୟାନ୍ସର ଏବଂ ସରାବି ପରି ଅନେକ ଚଳଚ୍ଚିତ୍ରରେ ଲୋକପ୍ରିୟ ଗୀତ ପରିବେଷଣ କରିବା ପାଇଁ ବାପି ଲାହିରି ଜଣାଶୁଣା। ତାଙ୍କର ଶେଷ ବଲିଉଡ୍ ଗୀତ 2020 ଚଳଚ୍ଚିତ୍ର ବାଘି 3 ପାଇଁ ଥିଲା। ବାପି ଲାହିରି ସଙ୍ଗୀତ ଶିଳ୍ପକୁ ଅନେକ ବର୍ଷ ଶାସନ କରିଥିଲେ ଏବଂ ଆମେ ଡିସ୍କୋ ଡ୍ୟାନ୍ସର, ରାତ ବାକି, ପଗ ଘୁଙ୍ଗରୁ, ବମ୍ବାଇ ସେ ଆୟା ମେରା ଦୋସ୍ତ, ନେନୋ ମେ ସପ୍ନା, ତାକି ତାକି, ହମକୋ ଆଜକଲ ହେ ଇନ୍ତଜାର, ତମ୍ମା ତମ୍ମା, ୟାଦ ଆ ରହା ହେ, ୟାର ବିନା ଚେନ୍ କାହାଁରେ ଭଳି ହିଟ୍ ଦେଇଥିଲେ। ତେବେ ଏହି କିମ୍ବଦନ୍ତୀ ଗାୟକଙ୍କ ମୃତ୍ୟୁ ସମଗ୍ର ଦେଶ ପାଇଁ ଏକ ବଡ଼ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମ ଅର୍ଗସ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।